नमस्कार, जिला खबर को स्वागत करुछि मु भाग्यलक्ष्मी। आसु नजर पकाइ देबा प्रथमे हेडलाइन्स उपरे। भुवनेश्वर चंदकारी अभावनीय घटना, तीन छुआ को विष देई मार आत्महत्या उद्यम, दुई पुओं मृत्यु, गुरुतर मां और झीओं कटक मोड़ मेडिकल चिकित्सा। कोरोना कटकणा को दृष्टि रखी नुआ नियम, प्रति रविवार बंद रहिबो श्रीमंदिर, भक्तों सुरक्षा लागि कराजिबो सानिटाइज, छत्तीसा निजोग बैठक रे निष्पत्ति। राजधानी पलटिला हॉटस्पॉट, आलेन इंस्टीट्यूट बाहर ले 20 पॉजिटिव, प्रतिष्ठान सील कला बीएमसी। सेपटे खोर्धा आईआईटी 10 और राउरकेला एनआईटी 7 छात्र पॉजिटिव। दोलपूर्णमी रे उत्सव मुखर राज्य, केन्द्रापड़ार हरिहर मेलन पड़िया पड़ा फिका, 144 धारा जारी। सेपटे बलांगीर पालित पर्व, प्रशासन कटकणा। आसंता दुई दिन में राज्य में अनुभूत हो कालबैशाखी, केतक स्थान में वर्षा वज्रपात संभावना, सतर्क रहिबाकु परामर्श, 31 रु पुणी जारी रहिबो ग्रीष्म प्रवाह। आशा खबर भितरकु। राजधानी रे अभावनीय घटना, तीन छुआ को विष दे मार आत्महत्या उद्यम, विषक्रिय दुई पुओं मृत्यु घटिता बेले झीओ और मां गुरुतर होती, कटक बड़ मेडिकल को स्थानांतर कर। चंदका अंचल में दियर सह जानकी गागराई नामक महिला जनक होते, दुई पुओ और जड़े झील, तेज कौन कारण से निजे विष पीवा सह तीन संतान को विष देते, समस्त गुरुतर अवस्था कैपिटल हस्पिटाल को अणाइला। तेज सेठे डाक्त दुई पुओं मृत घोषणा करते, मां और झीओ को कटक बड़ डाक्तखाना को पठा जाता। मृत पुओ दुई जनक नाम होजु और राजू, से बयस यथाक्रमे 4 और 3 वर्ष हो अनुमान। एणिकि प्रत्येक रविवार बंद रहिबो श्रीमंदिर, कोरोना कटकणा को दृष्टि रखी आसंता रविवार ठारु सप्ताह रे गोटिए दिन भक्तों पाई बंद रहिबो श्रीमंदिर। कोविड मुकाबला पाई एही दिन श्रीमंदिर को सानिटाइज कराजिबो। एने गत 36 निजोग बैठक में आलोचना कराजिबा परे श्रीमंदिर प्रशासन पक्षरु एभले निष्पत्ति निया जायतिबा श्रीमंदिर मुख्य प्रशासक कृष्ण कुमार सूचना देछन्ती। हमारा जहाँ अभी पूर्णिमार मीटिंग थी से रूप चली सुना बेस भी प्राय ठीक समय सरी आप देखिपारी बहुत भक्त आज महाप्रभु दर्शन लाभ करने आने सब व्यवस्था जिला प्रशासन मंदिर प्रशासन तरफ से करा जहाँ छत्तीस डिस्कसन होता आम नेक्स्ट संडे मंदिर को गोटे दिन बंद रखा निष्पत्ति करा। राजधानी रे काया मेलाउछि कोरोना, भुवनेश्वर आलेन इंस्टीट्यूट रु बाहरी एका बेले 20 रु अधिक छात्र छात्री पॉजिटिव, गोटे अनुष्ठान एते संख्यक पॉजिटिव बाहर परे सहररे बढ़ी आशंका, एहाकु नै प्रतिष्ठान को सील करिछि बीएमसी। सेहिपरी आलेन भितरे थिबा हॉस्टल को प्रवेश बारण करा जायछि, एथिसह केही आलेन भितरु मध्य बाहर को बाहरिबाकु मना करा जायछि। क्लास करूँ आम अलरेडी आम नोटिस दे देचु, आसंता 17 तारीख पर्यंत आम सब क्लासेस ऑनलाइन चलो, एटा चली आज की 5 दिन लास्ट मंडे ठू आम किसी ऑपरेशन चल नहीं, अलरेडी आज की 7 दिन हो गया। प्रोटोकॉल अनुसार सी तो जहाँ करें तो करेंगे, बट आम किसी ऑपरेशन चलू भी नहीं। निर्देश पर आम आइडेंटिफाई करूँ एटा पर्यायक्रमे चलती, आम ट्राइडेंट है, ओडीएम पब्लिक स्कूल है, कल आम नेक्स्ट आम मंगलवार दिन आम डीएवी स्कूल आम केन्द्र विद्यालय स्कूल सब इनट्यूशन आम चलो, जो जगह आम संक्रमण होवार मैक्सीम चान्स थाए, जो डॉर्मेटरी लोक बस आसवा कर कमन बाथरूम लेट्रीन यूज कर से जगह आम आइडेंटिफाई करूँ और से भनरेबुल गोष्ठी को जो आम से गोष्ठी टेस्ट करेस्ट बेले जना पड़े। खोर्धा अरगुल स्थित आईआईटी रे काया मेलाइला कोरोना, आईआईटी परिसर 10 कोरोना पॉजिटिव चिन्हट होती, दुई दिन पूर्व 8 जन चिन्हट होता बेले पुणि छत्तीसगढ़ आसीतिबा दुई छात्र पॉजिटिव चिन्हट होती, 40 जन कंटाक्ट ट्रेसिंग करा जायछि, समस्ते निजस्व आइसोलेशन रे रहिछन्ति। ताको 14 डेज क्वारंटाइन रखे से तार सिम्टोमेटिक है मैं तर थंडा खासी जो टेस्ट कल तार पॉजिटिव बाहर तार पॉजिटिव बाहर पर तार जो कंट्राक्टर जो मैंने थे 43 मैं 42 जन ताको सब आरटीपीसीआर टेस्ट कराला बाकी समस्त बाहर टोटाल 10 जन बाहर
10 जन को आइसोलेशन रखा है तर गोटे आइसोलेशन सेन्टर अच्छे से भितर कैंपस भितर जो मेडिकल सेन्टर अच्छे डाक्टर मैंने पारामेडिक्स मैंने अच्छा रखे ट्रिटमेंट दौरान भल अच्छे प्रथम आसने समस्त कह जो आम अनुरोध करते जो मैंने बाहर आसने आइसोलेशन रही डाक्टर भी आइसोलेशन रही कितु जनकर सिम्टम्स बाहर आरटीपीसीआर करा जमा पड़ा से जनकर समस्त कंट्राक्ट ट्रेसिंग कराई बर्तमान पैंचाश जन पठा जा आरटीपीसीआर से काली बाहर आउ दिजा तेनाली समुदाय 10 जन खबर को भुवनेश्वर को भिकारी मुक्त करने प्रतिक्रिया रखिले बीएमसी कमिशनर वर्तमान भुवनेश्वर को बीएमसी और पुलिस तरफ मिलित भाव में भिकारी मुक्त करने को प्रयास आरंभ कर भुवनेश्वर विभिन्न ट्राफिक गुड़िक राज्य बाहर लोक भिक्षावृत्ति कर देखा मिली वर्तमान से चिन्हट करज निज राज्य को पठाजा सह खूब शीघ्र भुवनेश्वर भिकारी मुक्त हो आशा रखी भुवनेश्वर को बेगर फ्री सिटी करने जो प्रयास आम करूँ से भितर एमें पुलिस संगे मिलित गोटे उद्यम चलाइछु सो आमार जो मेन मेन ट्राफिक स्क्वायर रे अधिका बाहरी राज्य रे भी केते लोक सेठी बेगिंग करूछंती सो तांकु आम सर्वे करूँ एबे आमे तांकु चेष्टा करकरी तांकर तांकर राज्य रे तांकु पठाइबा पई गोटे प्रयास चलाउछु सो एबे से भितर सब आमार जो संगे आमार संगे काम करवा एनजीओ माने पुलिस कमिश्नरेट पुलिस एंड बीएमसी गोटे उद्यम चलाउछंती एंड वी आर वेरी होपफुल कि दैट याकु सक्सेस मिलिबो। जाजपुर जिलार विशिष्ट सूचना अधिकार कर्मी सर्वेश्वर बेउरा उपरे बोमामाड़ घटना सर्वेश्वर को भेटिबा हॉस्पिटल रे पहुंचले बीजेपी राज्य सभापति समीर महांती एवं तांक सह उपसभापति गोलक महापात्र महिला मोर्चा सभानेत्री स्मृति पटनायक संख्यालघु सभापति सिकंदर अली अन्य नेता माने मध्य उपस्थित अछन्ति। गतकाली धर्मशाला इमामनगर में सर्वेश्वर कार उपरे बोमा पकाइथिले दुर्बृत्त एथिरे सर्वेश्वर गुरुतर आहत होइथिबा बेले तांकर दुई सहयोगी मध्य आहत होइथिले। नवीन निवास आसी बीजेडी टिकेट नेले रुद्रप्रताप महारथी पिपिली उपनिर्वाचन लागि बीजेडी प्रार्थी होइतिबा दिवंगत नेता प्रदीप महारथी पुओ रुद्र तांको भौणी पल्लवी नवीन निवास आसी मुख्यमंत्री नवीन पटनायक टिकेट नेइथिले। आसंता मंगलवार 30 तारीख में रुद्र प्रार्थीपत्र दाखल करिबे। नवीन निवास रे देवी मिश्र बीजेडी विधायक प्रणव बलवंत रायक उपस्थित रे रुद्र भौणी पल्लवी मिसी बीजेडी सभापति नवीन पटनायक टिकेट ग्रहण करिसंति। रुद्र टिकेट नेबा सह मुख्यमंत्री पाद छुई मध्य आशीर्वाद नेइछंति। केन्द्रापड़ा दोल पर्व आवाहन निरा अन्य भाव में पालन कराए यह अवसर में भगवान विष्णु महादेव भेट हो हरिहर मेलन कहुए कि चलित बर्ष कोविड कटका जो फिका पड़ी ओडिशा प्रसिद्ध ओलकणा मेलन देखा रिपोर्ट कटक केन्द्रापड़ा मध्यभाग डेराबीस और महांगार ओलकणा मेलन एक अन्य दोल मेलन भाव सर्वत्र परिचित सारा ओडिशार विभिन्न स्थान में पालित होता सुप्रसिद्ध दोल मेलन जात्राठू ओलकणा मेलन किसी दृष्टिकोण बेस नियारा ठाकुर माने ब्राह्म मुहूर्त में विदाय नेबा बेले सेमानंक सामनारे बिछा जाए नव वस्त्र और विपुल नैवेद्यर संभार ओलकणा मेलनर उत्पत्ति हरिहर दर्शन मूलभीति ही प्रतिष्ठित किंतु कोविड कटकणा बे भक्त भगवान मेलन पर्व भितर बाधक साजिछि। बहु किंवदंती अच्छी परंपरा ऐतिहासिक मत मेलन ये मेलन ओडिशा प्रसिद्ध ओलकणा मेलन एटी जो मेलन होमर एटी हरारी शहे रु अधिक मेण विमान मान आसती मेढ़ भितर रजार राधाकांत आणी हूँ लक्ष्मी ठाकुराणी ये हूँ मेलन स्थानपति लक्षाधिक श्रद्धा भक्त मान आस्थित हमें कारण ये ब्रह्म मुहूर्त मेलन टी हुए आमर जो विमान गुड़ाक आसबे से भोग पाई पुलिस अरेंजमेंट आमर दुई प्लाटून पुलिस 10 जन ऑफिसर डेप्लॉयमेंट होती भगवान विमान नहीं आसबे विमान रखी सारापर से पटा को बाहरी जी केवल पूजक विमान पाखे रही है।
ଏହି ମେଳନରେ ବିଜେ ଶତାଧିକ ବିମାନ ଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସିଥିବା ବେଳେ ମାହାଙ୍ଗା ଭଦ୍ରେଶ୍ୱର ଗ୍ରାମରୁ ଆସିଥିବା ଶ୍ରୀ ବୀରଭଦ୍ରେଶ୍ୱର ବିମାନ ଓଳକଣା ମେଳନର ଅନ୍ୟତମ ଆକର୍ଷଣ, କାରଣ ସେ ହେଉଛନ୍ତି ମେଳନ ପଡ଼ିଆର ଅଧିପତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳନ ପଡ଼ିଆର 500 ମିଟର ପରିଧି ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏହି ପ୍ରସିଦ୍ଧ ମେଳନ ଯଦି ଗୋଟିଏ ବର୍ଷ ଅନୁଷ୍ଠିତ ନ ହେବ ତେବେ 12 ବର୍ଷ ପର୍ଯ୍ୟନ୍ତ ଏହି ମେଳନ ବନ୍ଦ ରହିବା ପ୍ରଥା ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅନେକ କ୍ଷୟକ୍ଷତି ହେବ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। 144 କଡ଼ାକଡ଼ି ପାଳନ କରାଯାଉଛି। ପ୍ରତ୍ୟେକ ବିମାନ ପାଖରେ ଜଣେ ଜଣେ ପୂଜକ ରହୁଛନ୍ତି, ଅନ୍ୟ ସମସ୍ତଙ୍କୁ ବିଦା କରିଦିଆଯାଇଛି। ଏଥିରେ ପୋଲିସ ଭାଇମାନେ ଆଉ ଲୋକାଲ ଆମର ସରପଞ୍ଚ ଆଉ ତାଙ୍କର ଯିଏ ରିପ୍ରେଜେଣ୍ଟେଟିଭ ଆଉ ଭଲେଣ୍ଟିୟର୍ସ ମାନେ ସେମାନେ ମଧ୍ୟ ଠିକ ଭାବରେ ଆମର 144କୁ ପାଳନ କରୁଛନ୍ତି। ବିଶ୍ୱରୁ ଏହି ମହାମାରୀ ଦୂର ହେବା ସହ ଆସନ୍ତା ବର୍ଷ ବିନା ବାଧା ବନ୍ଧନରେ ଭକ୍ତ ଓ ଭଗବାନଙ୍କ ଭେଟ ହେଉ, ଏହା ହିଁ କାମନା। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏନ୍ବିସି ନ୍ୟୁଜ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ବାରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଭୁ ଦୋଳ ବିମାନରେ ଆସି ଗାଁ ଗାଁ ଘର ଘର ବୁଲି ଭୋଗ ଖାଇଛନ୍ତି। ଗାଁରେ ପ୍ରଭୁଙ୍କୁ ପାଖରେ ପାଇ ସମସ୍ତେ ଭାବବିହ୍ୱଳ ହୋଇ ଆରାଧନା କରି ପ୍ରଭୁଙ୍କ କୃପା ଭିକ୍ଷା ଲାଭ କରିଛନ୍ତି। ବିଶେଷକରି ବାରଙ୍ଗ, ଦାଢ଼ାପାଟଣା, ଶ୍ରୀବନ୍ତପୁର, ପଞ୍ଚୁପାଳ, କଣ୍ଟାପାଟଣା ଆଦି ଗ୍ରାମରୁ ଆସିଥିବା ଦୋଳ ବିମାନରେ ପ୍ରଭୁଙ୍କୁ ଅଣାଯାଇଥିଲା। ଏଥିରେ ଶ୍ରଦ୍ଧାଳୁ ପ୍ରଭୁଙ୍କୁ ପାଖରେ ପାଇ ଖୁବ୍ ଆନନ୍ଦିତ ହୋଇଥିଲେ। ସେପଟେ କୋଭିଡ୍ ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି ବୋଲି ପୁରୋହିତ କହିଛନ୍ତି। ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ, ଯାହାକି ବର୍ଷକୁ ଥରେ ଆସେ। ଏଇ ଦିନକୁ ଆମେ ବହୁତ ଉତ୍କଣ୍ଠା ସହିତ ଅପେକ୍ଷା କରିଥାଉ, କାରଣ ବିଭିନ୍ନ ଗାଁରୁ ଦୋଳ ଆସନ୍ତି ଆମ ଘରକୁ ଭୋଗ ଖାଇବାକୁ। କିନ୍ତୁ ଏଇ ବର୍ଷ ଯେଉଁ ଦୋଳ ପୂର୍ଣ୍ଣମୀଟା କୋଭିଡ୍ ସକାଶେ ଟିକେ ନିୟନ୍ତ୍ରଣାଧୀନ ରହିଛି, ଅଳ୍ପ ଲୋକ ଆସୁଛନ୍ତି, ବହୁତ ବହୁତ ଲୋକ ଆସନ୍ତି, ବହୁତ ଆଡ଼ମ୍ବରରେ ହୁଏ। କୋଭିଡ୍ ସକାଶେ ଟିକେ ନିୟନ୍ତ୍ରଣାଧୀନ ରହିଛି, ତଥାପି ଆମେ ବହୁତ ଖୁସି ଅଛୁ ଠାକୁର ଆସିଲେ। ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମର ମନ୍ଦିରରୁ ସବୁ ଦୋଳ, ତିନି ଦୋଳ, ଚାରି ଦୋଳ ଆସିକରି ଗ୍ରାମ ନିକଟରେ ଭୋଗ ଖାଇଛନ୍ତି। କୋଭିଡ୍ ନିୟମ ଅନୁଯାୟୀ ଆମେମାନେ ସୁରକ୍ଷା ସହିତ ଆମେମାନେ ଭୋଗ ଖିଆ ପାଳନ କରିଛୁ। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଗ୍ରାମଠାରୁ ସହର ସବୁଆଡ଼େ କରୋନା କଟକଣା ମଧ୍ୟରେ ପାଳିତ କରାଯାଉଛି। ରାଜଧାନୀ ଉପକଣ୍ଠ ବାଲିପାଟଣା, ବନମାଳିପୁର, ବାଲିଅନ୍ତା, ବାଳକାଟି ଅଞ୍ଚଳରେ ଏହି ଦୋଳ ପର୍ବ ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି। ଏହି ଅବସରରେ ସୁସଜ୍ଜିତ ବିମାନରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ରଖାଯାଇ ନାଚ ଗୀତ ହରିବୋଲ ହୁଳହୁଳି ମଧ୍ୟରେ ଗ୍ରାମ୍ୟ ଭ୍ରମଣ କରି ଭୋଗ ଲଗାଯାଇଥାଏ। ଠାକୁର ଭୋଗ ଖିଆ ସାରି ଦୋଳମଣ୍ଡପ ପାଖରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ପୂର୍ବରୁ ନଡ଼ାରେ ପ୍ରସ୍ତୁତ ମେଣ୍ଢା କୁଡ଼ିଆରେ ଅଗ୍ନି ସଂଯୋଗ କରାଯାଏ। ଆସିବ ଅନ୍ୟ ଖବରକୁ। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ, ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ପାନୀୟ ଜଳ ପ୍ରକଳ୍ପମାନ ତିଆରି କରାଯାଉଛି। ମାତ୍ର ସଠିକ୍ ପରିଚାଳନା ଅଭାବ ଓ ନିର୍ମାଣ ତ୍ରୁଟି କାରଣରୁ ଅନେକ ସ୍ଥାନରେ ପ୍ରକଳ୍ପଗୁଡ଼ିକ ଅଚଳ ହୋଇ କୋଟି କୋଟି ଟଙ୍କା ପାଣିରେ ପଡ଼ୁଥିବା ନଜରକୁ ମଧ୍ୟ ଆସୁଛି, ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକରେ। ଖରା ହେଉ କି ବର୍ଷା, ଘଟଗାଁ ବ୍ଲକର ଅଧିକାଂଶ ସ୍ଥାନରେ ପାନୀୟ ଜଳର ସମସ୍ୟା ଲାଗି ରହିଛି। ତେବେ ଏହି ସମସ୍ୟାକୁ ଦୂର କରିବା ପାଇଁ ବ୍ଲକର ବଡ଼ ଜାମୁପସି ଓ ମୁକ୍ତାପୁର ପଞ୍ଚାୟତରେ 80 ଲକ୍ଷ ଏବଂ ତରା ପଞ୍ଚାୟତରେ 40 ଲକ୍ଷ ବ୍ୟୟରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି। ମାତ୍ର ଏହି ପାଣି ଟାଙ୍କିଗୁଡ଼ିକରେ କେବଳ ପରୀକ୍ଷାମୂଳକ ଭାବେ ଥରେ ଲେଖାଏଁ ଚାଲିବା ପରେ ଆଉ ଚାଲୁନାହିଁ। ପାନୀୟ ଜଳ ପାଇଁ ଗ୍ରାମରେ ଥିବା ନଳକୂପଗୁଡ଼ିକରେ ଲାଗିଥାଏ ଲମ୍ବା ଲାଇନ୍। ଖରାଦିନରେ ଜଳସ୍ତର କମିବା କାରଣରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ପାଣି ତ ଟାଙ୍କି ହେଲା ପରେ ମାସେ 15 ଦିନ ଖଣ୍ଡେ ପାଣି ଆସିଥିଲା, ତାପରେ ପାଣି ଆଉ ଆମ ସାଇକି ଆସିବାର ନାହିଁ କି ପାଣି ପାଇଁ ବହୁତ ସମସ୍ୟାରେ ପଡ଼ୁଛନ୍ତି। ଆଉ ଅନେକ ଦିନ ଆମେ କହିନୁ ପାଣି ଟିକେ ଦିଅ, ସେମାନେ କହୁଛନ୍ତି ହଁ ହେଇଯିବ, କାହିଁକି ଏପର୍ଯ୍ୟନ୍ତ ପାଣି ଆସିବାର କିଛି ସୁବିଧା ନାହିଁ, ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଏ ପାଣି ଟାଙ୍କି ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ପ୍ରାୟତଃ 10 ବର୍ଷ ତଳୁ ହେଲାଣି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ ଓ ଖରାଦିନେ ଏହା ପାଣି ପାଇବାରେ ଗ୍ରାମବାସୀ ବହୁତ ଅସୁବିଧା ଭୋଗ କରୁଛନ୍ତି। ଯଦି ଏହା ଆମେ ବି ବହୁତ ଏତା ବାଧ୍ୟ ପରେ ଆମେ ବହୁତ ସରକାରୀ ଅଫିସରେ ବି ଜଣେଇଛୁ, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସମାଧାନ ହୋଇପାରିନାହିଁ। ଅନ୍ୟପଟେ ବିଦ୍ୟୁତ୍ ସମସ୍ୟା କାରଣରୁ ଜଳ ଯୋଗାଣ ହୋଇପାରୁନଥିବା କହିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ। ପାଣି ସମସ୍ୟା ରହିଛି ଆମର, ପାଣି ଟାଙ୍କିରୁ ଆରମ୍ଭ ହୋଇଛି, ଲକ୍ଷ ଲକ୍ଷ ଟଙ୍କା ଆସିଥିଲା ଟାଙ୍କି ସଜାଡ଼ା ହେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଟିକେ ପାଇପାରୁନାହିଁ। ଲକ୍ଷେ ଟଙ୍କା ଆସିଥିଲା କ'ଣ କଣ୍ଟ୍ରାକ୍ଟରେ ପୋଷିବା ପାଇଁ,
ନା ଆମ ମାନେ ପାଣି ଟିକେ ପାଇବା ପାଇଁ ତାଙ୍କର ଇଲେକ୍ଟ୍ରିକାଲ ତାରଟା ଖୁଣ୍ଟିଟା ଇଏ ହେଇଯାଇଛି ଆମେ ସରପଞ୍ଚଙ୍କୁ ଇଣ୍ଟିମେଟ କରିକି କହିଛୁ ସାଙ୍ଗେ ସାଙ୍ଗେ ରିପେୟାର କରିବ ବୋଲି ଆଉ ତରା ଆଉ ଆପଣ ଯୋଉ କହିଲେ ମୁକ୍ତାପୁର ସେ ବିଷୟରେ କିଛି କମ୍ପ୍ଲେନ୍ ଆସିନି କି ଅବଗତ ଆମକୁ ଜଣାଇ ନାହାନ୍ତି ତେବେ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା ଘଟଗାରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ ଏମ୍ବିସି ନ୍ୟୁଜ୍ ସମ୍ବଲପୁର ସରଳା ନିକଟସ୍ଥ ଟାଙ୍ଗରପାଲି ବ୍ରିଜ୍ ନିକଟରେ ପୁଣି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ଘଟଣାସ୍ଥଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ରହିଛି ମୃତ ମହିଳା ଜଣକ ସମ୍ବଲପୁର 55 ବର୍ଷିଆ କୋସେଲା ରୋହିଦାସ ବୋଲି ଜଣାପଡ଼ିଛନ୍ତି ଏକ ବାଇକ୍ ଯୋଗେ ମହିଳା ଜଣକ ନିଜ ପୁଅଙ୍କ ସହ ଯାଉଥିବା ବେଳେ ସରଳା ଟାଙ୍ଗରପାଲି ବ୍ରିଜ୍ ନିକଟରେ ତାଙ୍କୁ ଟ୍ରକ୍ଟି ଧକ୍କା ଦେଇଥିଲା ଫଳରେ ବାଇକ୍ରେ ବସିଥିବା ମହିଳା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ପରେ ଏନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ସ୍ଥାନୀୟ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ରେ ନିଆଁ ଲଗାଇବାକୁ ଉଦ୍ୟମ କରୁଥିବା ବେଳେ ଧନୁପାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଦୁର୍ଘଟଣା ପରେ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ ଚଳାଇଛି ଆଜି ସକାଳେ ଏମିତି ଟ୍ରକ୍ ଚାପରେ ଜଣେ ମହିଳା ମୃତ ହୋଇଥିଲେ ଏବଂ ସେଥିରେ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ସେଥିରେ ଇଣ୍ଟରଫେୟର କରିଥିଲା ମୁଁ ନିଜେ ବି ଜାଗାକୁ ଆସିଥିଲି ଲୋକ ଉତ୍ତ୍ୟକ୍ତ ହୋଇଥିଲେ କିନ୍ତୁ ବୁଝାସୁଝା କରିବା ଫଳରେ ଲୋକଙ୍କର ରାଗ ପ୍ରଶମିତ ହୋଇଥିଲା ଏବଂ ଆମେ ଡେଡ଼ବଡ଼ିକୁ ମେଡ଼ିକାଲକୁ ପୋଷ୍ଟମର୍ଟମ ଲାଗି ପଠାଇଥିଲୁ ଏବଂ ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଜବତ କରାହୋଇଛି ଡ୍ରାଇଭରକୁ ମଧ୍ୟ ଆରେଷ୍ଟ କରାହୋଇଛି ସୋରଡ଼ା ବ୍ଲକ ଅସୁରବନ୍ଧ ପଞ୍ଚାୟତର ଢେପାପଲ୍ଲୀ ହରିଜନ ସାହିରେ ଭୟାବହ ଅଗ୍ନିକାଣ୍ଡ ନିଆଁରେ ପୋଡ଼ିଯାଇ 11 ପରିବାର ସର୍ବସ୍ୱାନ୍ତ ଖବର ପାଇ ସୋରଡ଼ା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ରାମରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ତଦନ୍ତ କରିଛନ୍ତି କିଛି ଆମେ ଜାଣୁ ହେଲେ ଏଠି ପୁରା ଉପରକୁ ଲାଗିଲା ନିଆଁ ନିଆଁ ଲାଗିଲା ଲାଗିଲା ବୋଲି ସିଆଡ଼େ ବନ୍ଧ ଆଡ଼ ବାପା ହାରି ଆହୁରି ଗଲା ଆମେ ତରବରେ ଗଲେ ନେଶୁଣୀପୁର ଗଲା ତାପରେ ପାରିଲା ନା ହେଲେ ଯିଏ ଯେମିତି ଗଲି ଫଲେ ମା ହେଲେ ଯାଇଥିଲେ ପଡି ଯାଉଥିଲେ ଆମେ ସେଠୁ କିଛି କାଢି ପାରିଲୁ ନାହିଁ ଘର ଦ୍ୱାର ସଫା ଦେଖୁ ଦେଖୁ ଚାରିଆଡେ ନିଆଁ ନାଇଗଲା ନିଆଁ ନାଇଗଲା ନିଆଁ ନାଇଗଲା କହିଲା ଏଠି ବାଇନାଥ ପାଖକୁ ଫୋନ କଲୁ ଦମକଳ ବହୁତ ଫୋନ କରିଦେଲି ଦମକଳ ଆସିପାରିଲା ନାହିଁ ଘର ଦ୍ୱାରା ସବୁ ପଡ଼ିଗଲା ଛୋଟ ଛୁଆମାନଙ୍କୁ ଧରିକି ଆମେ କୁଆଡେ ଯିବୁ କୁଆଡେ ଆଇବୁ ନିଆଁଟା 8ଟା ସମୟରେ ଆଜ୍ଞା ନିଆଁଟା ନାଗିଲା ଆମେ ନିଭେଇ ପ୍ରାକରଣ କରିକି ହେଲେ ଚାଳକୁ ପାଣି ଫାଣି ନେଇକି ହେଲେ ନିଭେଇଲା ଆଉ ନିଭେଇ ପାରିଲୁନୁ ଲୋକ ଜମା ହେଇଗଲେ ଆଉ ନିଭେଇ ପାରିଲୁନୁ ନିଆଁ ବେଳୁ ବେଳେ ନିଆଁ ଚାଲିଲା ଉସ୍ତା ସମୟ ସେଠୁ ଆମେ ସୋରଡ଼ା ଫୋନ କଲୁ ଦମକଳ ଗାଡ଼ି ଆସିଲା ଆସିବାରୁ ନିଭାନିଭି କରିବାରୁ ଏବେ ଟିକେ ମୟନ ପଡ଼ିକି ଅଛି ଆମେ ବଡ଼ ଅସୁବିଧାରେ ଏବେ ଅଛୁ ଭୁବନେଶ୍ୱର ପୁରୀ ରାଜପଥର ପିପିଲି ଥାନା ଅଞ୍ଚଳରେ ଲୁଟତରା ଚଳାଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଥିବା 4 ଜଣଙ୍କୁ ପୋଲିସ ଗିରଫ କରିଛି ପିପିଲି ନିମାପଡ଼ା ରାସ୍ତାର ତରାକାଜ ଫ୍ଲାଏ ଓଭରବ୍ରିଜ୍ ନିକଟରେ ବିଭିନ୍ନ ମାରଣାସ୍ତ୍ର ଧରି ରାଜପଥ ରାହାଜାନୀ ପାଇଁ 7 ଜଣ ଦୁର୍ବୃତ୍ତ ଯୋଜନା କରୁଥିବା ବେଳେ ପିପିଲି ପୋଲିସ ଖବର ପାଇ ପହଞ୍ଚିବାରୁ ସେମାନେ ପୋଲିସ ଉପରକୁ ବୋମା ମାଡ଼ କରିଥିଲେ ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟ 4 ଜଣଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି ତେବେ ସେମାନଙ୍କଠାରୁ ଖଣ୍ଡା ଲୁହାଛଡ଼ ଖାଲି ମଦ ବୋତଲ ସହ ଫୁଟିଥିବା ବୋମାର ଅବଶିଷ୍ଟାଂଶ ଜବତ ହୋଇଛି ଆସିବା ପାଣିପାଗ ଖବରକୁ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଉତ୍ତର ପୂର୍ବ ଜିଲ୍ଲାଗୁଡ଼ିକରେ କାଳବୈଶାଖୀଜନିତ ବର୍ଷାର ସମ୍ଭାବନା ରହିଛି ବାଲେଶ୍ୱର ଭଦ୍ରକ ଯାଜପୁର କଟକ କେନ୍ଦ୍ରାପଡ଼ା ଜଗତସିଂହପୁର ମୟୂରଭଞ୍ଜ ସମେତ ପୁରୀ ଖୋର୍ଦ୍ଧା ଢେଙ୍କାନାଳ ଜିଲ୍ଲାର ଗୋଟିଏ 2ଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି କାଳବୈଶାଖୀଜନିତ ବର୍ଷା ସାଙ୍ଗକୁ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞ ଏକେ ନାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆସନ୍ତା 31 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ସମୟ ସରିଛି ଜିଲ୍ଲା ଖବରକୁ ଏଇ ରଖୁଛୁ ନମସ୍କାର।